ଖାଣ୍ଟି ଓଡ଼ିଆ ଖାଦ୍ୟର ପସରା ମେଲେଇ ସ୍ୱାଗତ କରୁଛି ଅତିଥି ଦେବଭବ। ସୁନ୍ଦର ଆମ୍ବିଏନ୍ସ ସାଙ୍ଗକୁ ମଡର୍ଣ୍ଣ ଫାଇନ୍ ଡାଇନିଂର ଆରେଞ୍ଜମେଣ୍ଟ। ଆମେ ଟ୍ରାଏ କରିଥିଲୁ ତାଙ୍କ ଖାସି ମାଂସ ଥାଳି ଓ ତା ସାଙ୍ଗକୁ ପତ୍ରପୋଡ଼ା ଚିଙ୍ଗୁଡ଼ି। ପତ୍ରପୋଡ଼ା ଚିଙ୍ଗୁଡ଼ି ଥିଲା ଫ୍ଲେଭରଫୁଲ, ଆଉ ଫେଭରେଟ୍ ଥିଲା ମଟନ ଝୋଳ ପୁରା ଖାସି ଆଉ ପରଫେକ୍ଟଲି କୁ। ଆଉ ଭେଜ୍ ଥାଳିରେ ପାଇବେ ଭାତ, ଡାଲମା, ଶାଗ, ବେସର, କଖାରୁ ଫୁଲ ଭଜା ଆଉ ବହୁତ କିଛି। ଅଧିକ ଡିଟେଲ୍ସ ଜାଣିବା ପାଇଁ କ୍ୟାପ୍ସନ୍ ପଢ଼ନ୍ତୁ ଆଉ ଜଣାନ୍ତୁ ଆପଣଙ୍କୁ କେମିତି ଲାଗେ ଅତିଥି ଦେବୋଭବ।